ଆଜିର ଦିନରେ ପାଉଅଛ ପୂଜା ପ୍ରଭୁ ତୁମେ ଗଜାନନ, ଆଡ଼ମ୍ବର ବେଶୀ ହେଲା ନାହିଁ ବୋଲି କରିବନି ଅଭିମାନ। ସଂହାର ପାଇଁକି ତୁମରି ପିତାଶ୍ରୀ ବିଦ୍ୟା ବୁଦ୍ଧି ପାଇଁ ତୁମେ, ବିଦ୍ୟା ବୁଦ୍ଧି ଜ୍ଞାନ ତୁମରି ସକାଶେ ଗ୍ରହଣ କରୁଛୁ ଆମେ। ବିଶ୍ୱବ୍ରହ୍ମାଣ୍ଡର ବିଦ୍ୟାଦାତା ତୁମେ, ମହାକାୟ ବକ୍ର ତୁଣ୍ଡ, ଜ୍ଞାନର ସାଗରେ ସୁବୁଦ୍ଧି ସୁଜ୍ଞାନେ ପରିପୂର୍ଣ୍ଣ ଅଛି ମୁଣ୍ଡ। ବିଦ୍ୟା ବୁଦ୍ଧି ଦାନ ତୁମେ କରୁଅଛ ଅପାର ତୁମ ଆଶିଷ, ଛାତ୍ରଛାତ୍ରୀମାନେ ବିଦ୍ୟାଦାତା ବୋଲି କରନ୍ତି ଭାରି ବିଶ୍ୱାସ। ସ୍ଥାନେ ସ୍ଥାନେ ତୁମେ ପୂଜା ପାଉଅଛ, ତୁମେ ଏକା ବୁଦ୍ଧିବନ୍ତ, ତୁମରି ସଙ୍ଗୀତ କାନକୁ ଶୁଭିଲେ ହୋଇଯାଏ କ୍ରୋଧ ଶାନ୍ତ। ବକ୍ରତୁଣ୍ଡ ତୁମ ବିଶାଳ ଶରୀର, ପ୍ରଭୁ ତୁମେ ଗଜାନନ, ତୁମ ଦୟା ବଲେ ତୁମ ଆଶୀର୍ବାଦେ ମୋକ୍ଷ ପ୍ରାପ୍ତ କରେ ଜ୍ଞାନ। ବିଶ୍ୱବ୍ରହ୍ମାଣ୍ଡର ସମସ୍ତ କୌଶଳ ପ୍ରଭୁ ହେ ତୁମକୁ ଜଣା, ବିନା ଉପାୟରେ କରି ହୁଏ ନାହିଁ କିଛି, ଲାଗୁଥାଏ ବାଟ ବଣା। ବିଦ୍ୟା ଦାନ କର ବିଦ୍ୟାର ସାଗର, ମୂର୍ଖତାକୁ କର ଦୂର, ବିଦ୍ୟା ବୁଦ୍ଧି ଜ୍ଞାନ ପ୍ରତୀକ ସାଜିଛ ତୁମେ ପ୍ରଭୁ ଲମ୍ବୋଦର। ତୁମ ନାମ ନେଇ ଶୁଭ କାମ ହୁଏ, କେହି ନୁହଁ ତୁମ ପରି, ଭକ୍ତଙ୍କ ମନରୁ ମୂର୍ଖତା ଦୂରେଇ ବୁଦ୍ଧି ଜ୍ଞାନ ଦିଅ ଭରି। ତୁମ କୃପା ବଲେ ପ୍ରାପ୍ତ ହୁଏ ଜ୍ଞାନ, ଆହେ ପ୍ରଭୁ ଗଜାନନ, ତୁମ କୃପା ଦୃଷ୍ଟି ଆମରି ଉପରେ ରହିଥାଉ ଚିରଦିନ। ଯଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଛନ୍ ତ ଭିଡ଼ିଓ ଅପଲୋଡ଼ ହେବାର ପରେ ଆପଣଙ୍କ ଡିଭାଇସ୍କେ ନୋଟିଫିକେସନ୍ ଯିବା, ତ ଭିଡ଼ିଓଟା ଆପଣମାନେ ଆପଣଙ୍କ ଡିଭାଇସ୍ରୁ ଦେଖିପାରିବେ। ସୋ ଫାଇନାଲି ଥ୍ୟାଙ୍କ ୟୁ, ଅଲ୍ ଦ ବେଷ୍ଟ ରହୁଛି।